ନମସ୍କାର, ମୁଁ ଦୀପଶ୍ରୀ ଦୀପିକା ସାହୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିପ୍ସ ଭାବନାସକୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ବହୁତ ମୂଲ୍ୟବାନ। ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଗୋଟେ ମାସ ପୁରୁଛି। ମୁଁ ଜାନୁଆରୀ 30ରେ ଷ୍ଟାର୍ଟ କରିଥିଲି ଆଉ ଆଜି ହେଉଛି ଫେବୃଆରୀ ଲାଷ୍ଟ। ତ ଗୋଟେ ମାସ ଭିତରେ ମୁଁ 7ଟା ଭିଡ଼ିଓ କରିଛି। ଏଇଟା ମୋର 8 ନମ୍ବର ଭିଡ଼ିଓ। ଆଉ ଯେତିକି ବି ଲାଇକ୍, ସେୟାର ବା କମେଣ୍ଟସ୍ ପାଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଯାଏଁ କାହାକୁ ବି କହିନି କି ହଁ, ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ତାପରେ ବି ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି ଆଉ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ ମୋର ହୃଦୟରୁ ଅନେକ ଅନେକ ଧନ୍ୟବାଦ। ମୁଁ ଜାଣିଛି ଆପଣମାନେ ମୋତେ ଦିଲସେ ଭଲ ପାଆନ୍ତି। ସେଥିପାଇଁ ମୁଁ ନ କହିଲେ ବି ଆପଣମାନେ ସେ ଜିନିଷଟା କରିଛନ୍ତି। ତ ତା ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ବି ସେମିତି ଗୋଟେ ଟପିକ୍ ନେଇକି ମୁଁ ଆଜି ଆସୁଛି। ଏ ଆଗରୁ ମୁଁ ଯାହା ବି ଭିଡ଼ିଓ କରିଛି, ମୁଁ ଷ୍ଟାର୍ଟିଂରୁ କହିଛି ଯେ ଆମର ଲକ୍ଷ୍ୟ ହେଉଛି କ'ଣ? ଆମେ ଖୁସିରେ ରହିବା, ଅନ୍ୟକୁ ଖୁସିରେ ରଖିବା, ଗୋଟେ ସୁସ୍ଥ ପରିବେଶ ସୃଷ୍ଟି କରିବା, ଯେଉଁଠିକି ସମସ୍ତେ ଖୁସି ଖୁସି ରହୁଥିବା, ସମସ୍ତେ ସମସ୍ତଙ୍କର ଭଲ ଚିନ୍ତା କରୁଥିବା, ଭଲ ମଣିଷଟେ ହେବା, ଅନ୍ୟମାନଙ୍କୁ ବି ଭଲ ମଣିଷ କରିବା ପାଇଁ ଚେଷ୍ଟା କରିବା। ପଇସା ସମସ୍ତେ କମାଉଛେ, କିନ୍ତୁ ଆମକୁ ହସ ଖୁସି ଓ ଶାନ୍ତିରେ ବଞ୍ଚିବାର ଅଛି। ତ ଆଜି ମୁଁ ଗୋଟେ ଟପିକ୍ ନେଇକି ଆସୁଛି, ଝିଅ। କ'ଣ ସେ ଝିଅ? ଆଉ ଝିଅ ଶବ୍ଦ ଯଦି ଆମେ ଦେଖିବା, ଗୋଟେ ସ୍ନେହଭରା ଶବ୍ଦ ହେଉଛି ଝିଅ। ଗୋଟେ ଝିଅ ସବୁବେଳେ ଚାହେଁ ଗୋଟେ ଗେହ୍ଲି ଝିଅ ହେଇକି ରହିବା ପାଇଁ। ତ ମୁଁ ଆଜି ସମାଜର ଆଉ ଗୋଟେ ଇସ୍ୟୁକୁ ନେଇକି ଡିସ୍କସନ୍ ଆଜି କରୁଛି। ଗୋଟେ ଝିଅ ଯେତେବେଳେ ଟିକେ ବଡ଼ ହେଇଯାଏ, ଯେତେବେଳେ ଗୋଟେ ଛୋଟ ଝିଅଟେ ଜନ୍ମ ହୁଏ, ସମସ୍ତେ କେତେ ତାକୁ ଭଲ ପାଆନ୍ତି, ସମସ୍ତେ କେତେ ସ୍ନେହ ଆଦର କରନ୍ତି। ଯେତେବେଳେ ଝିଅ ଟିକେ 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 ବଡ଼ ହେଇଯାଏ, ସେତେବେଳେ ତା ପାଇଁ ଟିକେ ଟିକେ ଆମର ନେଗେଟିଭିଟି ବି ଆସିଯାଏ। ଏଇଟା କରୁଛି, ସେଇଟା କରୁଛି, ଏଇଟା ଖରାପ କଲା, ସେଇଟା ଖରାପ କଲା, ଏଇସବୁ ଜିନିଷ ଆସିଯାଏ। କିନ୍ତୁ ମୁଁ ସୋସାଇଟିକୁ ରିକ୍ୱେଷ୍ଟ କରିବି, ଗୋଟେ ଝିଅ ସବୁବେଳେ ଗେହ୍ଲି ଝିଅଟେ ହିଁ ହେଇକି ରହିବା ପାଇଁ ଚାହେଁ। ତାକୁ ନେଗେଟିଭ୍ ଷ୍ଟେଟମେଣ୍ଟ ଦିଅନ୍ତୁନି। ଗୋଟେ ଝିଅ ସବୁବେଳେ ହୃଦୟ ଭିତରୁ ଚାହେଁ, ମୁଁ ମୋ ଘରେ ସେମିତି କୁନି ସୁନା ଝିଅଟେ ହେଇକି କେମିତି ରହିବି। ଟିକେ ଗେହ୍ଲିଥିବି, ଟିକେ ଫୁଲେଇଥିବି, ସେମିତି ଜିଦି କରୁଥିବି, ସେମିତି ଅଳି କରୁଥିବି, ସେମିତି ଅଭିମାନ କରୁଥିବି। ଗୋଟେ ଝିଅ ନା କେବେ ରାଗେନି, କେବେ ବାପା ମାଆଙ୍କ ଉପରେ କି ପରିବାର ଉପରେ କେବେ ରାଗେନି। ସେ ଅଭିମାନ କରେ, ତା ହକ୍ ପାଇବା ପାଇଁ ଛୋଟ ଛୋଟ ଅଳି ସେ କରେ। କିନ୍ତୁ ଆମେମାନେ ସେଇଟାକୁ କେତେବେଳେ ଭୁଲ ଅର୍ଥରେ ନେଇଯାଉ। ସେ ରାଗୁଛି, ଏଇଟା ଜିଦି କରୁଛି, ସେଇଟା ଜିଦି କରୁଛି। ଆରେ, ସେ ଜିଦି କେଉଁଠି କରିବ? ଆମେ କହୁନା, ଶାଶୁ ଘରକୁ ଗଲା ପରେ ଝିଅ ପର ହେଇଯାଏ। ତ ଗୋଟେ ଝିଅର ନିଜର ହେଉଛି ବାପ ଘରଟା। ସେ ସେଇ ବାପା, ମା, ଭାଇ, ଭାଉଜ, ଦାଦା, ଖୁଡ଼ି, ଏଇମାନଙ୍କ ଭିତରେ ହିଁ ସବୁବେଳେ ଅଳି କରେ। ମାଆକୁ ମନ ଖୋଲିକି କହିପାରେ, ଭାଉଜକୁ ମନ ଖୋଲିକି କହିପାରେ। ଶାଶୁଘରେ କ'ଣ ସେ ସେଇ ଜିନିଷ କରିପାରିବ କି? କେବେ ବି କରିପାରେନି। ସେଥିପାଇଁ ଗୋଟେ ଝିଅକୁ ସେଇ ଯେଉଁ ସ୍ନେହ, ଗେଲ ଆଉ ଭଲ ପାଇବା, ସେଇଟା କେବେ ବି କମି ରଖନ୍ତୁନି। ଆଉ ଗୋଟେ ଝିଅକୁ ଭଲ ଭାବରେ ବୁଝନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ ଝିଅର ମନ ନା ବହୁତ ପବିତ୍ର। ତାକୁ କେବଳ ସେଇ ଟିକେ ସ୍ନେହ, ଭଲ ପାଇବା ହିଁ ଦରକାର। ସେ ଆଉ କିଛି ଖୋଜେନି। ଆମେ ସମାଜରେ କ'ଣ କହୁ? ହଁ, ବାହା ହେଇକି ଗଲା, ଆସିକି କହୁଛି, ମୋତେ ଏଇଟା କରିକି ଦିଅ ଖାଇବି, ସେଇଟା ଦିଅ ନେବି। ଆରେ, ତୁମେ ଯେ ତାକୁ ଦିନେ ରୋଷେଇ କରିକି ଭଲରେ ନ ଦେଲ, ସେ କ'ଣ ଖାଇ ପିଇକି ବଞ୍ଚୁନି କି? ଶାଶୁଘର ତ ସବୁ କାମ ସେ ହିଁ ଏକୁଟିଆ କରୁଛି ନା। କିନ୍ତୁ ବାପ ଘରକୁ ଆସିଛି ବୋଲି ସେଇଟା ସେ କ'ଣ ଅଳି କରୁଛି? ସେ ଜିଦି କରୁନି, ଅଳି କରୁଛି କି ହଁ, ମୋତେ ଏଇଟା ଦିଅ। ଦିନେ କ'ଣ ରାନ୍ଧିକି ନ ଖାଇଲେ କ'ଣ ତାର ଅଧିକ ଲାଭ ହେଇଯିବ? କିନ୍ତୁ ସେ ନିଜକୁ ଖୁସି ହେବା ପାଇଁ ଚାହେଁ, ନାହିଁ, ମୋ ଭାଉଜ ମୋତେ ଖାଇବା ବନେଇକି ଦେଲେ କି ମୋ ମା ମୋତେ ଏଇ ଜିନିଷଟା କରିଦେଲା, ଯେଉଁଟାକି ଗୋଟେ ଝିଅର ଏଇଟା ହକ୍, ଉଚିତ ଅଭିମାନ। ସେ ସେଇ ଅଭିମାନ କରିବା ଦରକାର। କିନ୍ତୁ ଆମେ ସମାଜରେ କ'ଣ କରୁ? ବେଳେବେଳେ ସେଇଟାକୁ ଭୁଲ ଅର୍ଥରେ ବୁଝି ନେଉ। ତେଣୁକରି ସମାଜକୁ ମୋର ଏଇଟା ଅନୁରୋଧ ଯେ ଗୋଟେ ଝିଅକୁ ଠିକ୍ ଅର୍ଥରେ ବୁଝନ୍ତୁ, ଜମା ବି ଭୁଲ ଅର୍ଥରେ ବୁଝନ୍ତୁନି। ଆମେ କହୁ, ଶାଶୁଘର ଗଲା ପରେ ଝିଅ ପର ହେଇଯାଏ। କାହିଁକି ପର ହେଇଯାଏ? କାରଣ ସେଇ ଯେଉଁ ଝିଅ ବେଳରେ ସେ ଅଳି କରିଥାଏ, ସେଟା ସେ ଆଉ କରିପାରେନି। କେଉଁଠି କ'ଣ ଥୁଆ ହେଇଛି ଖାଇବା ପାଇଁ ତାକୁ ଭାବିବା ପାଇଁ ପଡ଼େ। ଭାଉଜ ଅଛନ୍ତି, କ'ଣ କହିବେ? ମା ଅଛି, କ'ଣ କହିବ? ଏଇସବୁ ଜିନିଷ ମନକୁ ଆସେ। କିନ୍ତୁ ସେଇ ମା, ଖୁଡ଼ି, ଭାଉଜ, ସେମାନେ ବି ଗୋଟେ ଗୋଟେ ଝିଅ। ତ ସେଇମାନଙ୍କୁ ବି ମୁଁ ଅନୁରୋଧ କରିବି ଯେ ଗୋଟେ ଝିଅକୁ ବାହାଘର ହେବା ପରେ ହଉ କିମ୍ବା ବାହାଘର ହେବା ଆଗରୁ ହଉ, ତାର ଯେଉଁ ଅଳି, ତାର ଯେଉଁ ଗେହ୍ଲାପଣ, ସେଇଟାକୁ ଜମା ମାଟିରେ ମିଶାନ୍ତୁନି। ତାକୁ ସେତିକି ଭଲ ପାଇବା ଦେଇକି ରଖନ୍ତୁ। ଆପଣ ତାକୁ ସେତିକି ଭଲ ପାଆନ୍ତୁ ନା, ସେ ଦେଖିବେ ଆପଣଙ୍କୁ ବହୁତ ଭଲ ପାଇବ, ନିଶ୍ଚିନ୍ତ ଭାବରେ ଭଲ ପାଇବ। ଆଉ ଗୋଟେ ଝିଅକୁ ବି ରିକ୍ୱେଷ୍ଟ କରିବି ଯେ ତୁମକୁ ତୁମ ପରିବାରରେ ଯେଉଁ ଭଲ ପାଇବା ମିଳୁଛି, ତାକୁ ସବୁବେଳେ ସମ୍ମାନ ଦିଅ। ଆଉ ତୁମେ ଜାଣ ଯେ ମୋତେ ଏତିକି ଭଲ ପାଇବା ମିଳୁଛି, ମୁଁ ତାକୁ କେବେ ମିସ୍ୟୁଟିଲାଇଜେସନ୍ କରିବି ନାହିଁ। ତ ଏଇ ଯେଉଁ ଝିଅ ଶବ୍ଦଟାକୁ ସମାଜକୁ ଅନୁରୋଧ କରୁଛି, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଝିଅ ଶବ୍ଦ ନା ବହୁତ ଭିନ୍ନ ଆଉ ବହୁତ କଠିନ ବି ୟାକୁ ବୁଝିବା। କିନ୍ତୁ ଆପଣ ଚାହିଁଲେ ନିଶ୍ଚିନ୍ତ ଭାବରେ ବୁଝିପାରିବେ। ଆଉ ଦୟାକରି ବୁଝନ୍ତୁ। ଆଉ ଗୋଟେ ଝିଅ ସବୁବେଳେ ତା ଘରେ ଚାହେଁ ସେଇ କୁନି, ଗେହ୍ଲି, ଅଲିଅଳି ଝିଅଟି ହିଁ ହେଇକି ରହିବା ପାଇଁ। ମୁଁ ଭାବୁଛି, ଆପଣଙ୍କ ଭିତରେ ଯଦି ଝିଅ ପାଇଁ କେତେବେଳେ କିଛି ବି ଖରାପ ଆସୁଛି, ଆପଣ ଟିକେ ଭାବି ନେବେ ଯେ ଆରେ, ସେ ଗୋଟେ ଝିଅ ପରା। ସେ ସବୁବେଳେ ଚାହିଁବ ସେମିତି ଗେହ୍ଲି ଆଉ ଅଲିଅଳିଟେ ହେଇକି ରହିବା ପାଇଁ। ତ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।